ସାଙ୍ଗମାନେ, ଆମେ ଏବେ ଗୋଟେ ମହତ କାମ କରିବାକୁ ଯାଉଛୁ। ରକ୍ତଦାନ ମହାପୁଣ୍ୟ, ଯେଉଁଟାକି ରକ୍ତ ଦାନ କଲେ ଗୋଟେ ଜୀବନ ବଞ୍ଚିଯିବ। ଆପଣମାନେ ସେଇଟା କରିବାକୁ ଚେଷ୍ଟା କରନ୍ତୁ। ଆମେ ଏବେ ଏଇ ବାହାରିଲୁ। 3 ମାସରେ ଆମେ ଥରେ ଆମ ପିଲାମାନେ ରକ୍ତଦାନ କରୁ। ଭଲ ଅସୁବିଧା ଥାଉ କି ନଥାଉ, ରକ୍ତଦାନ କରିବାଟା ଠିକ୍। ଆମେ ଏବେ ବାହାରିଲୁ ଭୁବନେଶ୍ୱର ସମ୍ ହସ୍ପିଟାଲ ରକ୍ତଦାନ କରିବା ପାଇଁ। ରକ୍ତଦାନ କରିବାକୁ ଯାଉଛୁ। ଆମ ଗାଁରେ ଜଣେ ଅଛନ୍ତି, ତାଙ୍କ ରକ୍ତ ଆବଶ୍ୟକ। ଆମେ ଏବେ ଯାଉଛୁ ରକ୍ତଦାନ କରିବା ପାଇଁ। ଆପଣମାନେ ବି ଯାଆନ୍ତୁ, ଅନ୍ୟକୁ ହେଲ୍ପ କରନ୍ତୁ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ିଲୁ ରକ୍ତଦାନ କରିବା ପାଇଁ। ଆମ ଗାଡ଼ି ଷ୍ଟାର୍ଟ ହେଇଗଲା। ଆମେ ଏବେ ବାହାରିଲୁ। ଆମେ ଗଲାବେଳେ ରାସ୍ତାର ଭ୍ୟୁ ଦେଖନ୍ତୁ କେମିତି ଥିଲା। ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ କୁହନ୍ତୁ କମେଣ୍ଟରେ କେମିତି ଥିଲା। ବାଟରେ ଯାଉ ଯାଉ ଦେଖିଦେଲୁ ଲେମ୍ବୁ ପାଣି ଦିଆହେଉଛି। ବହୁତ ଖରା, କ'ଣ କରିବୁ? ଭାରି ଇଚ୍ଛା ହେଲା ଲେମ୍ବୁ ପାଣି ପିଇବା ପାଇଁ। ସେଠୁ ଆମେ ପଳେଇ ଆସିଲୁ ଲେମ୍ବୁ ପାଣି ପିଇବା ପାଇଁ। ଦେଖନ୍ତୁ, ଭାଇ ଜଣକ ଭଲସେ ବନେଇ ବାନେଇ ଆମକୁ ଧରେଇ ଦେଲେ। ଏବେ ଆମେ ଲେମ୍ବୁ ପାଣି ଟ୍ରାଏ କଲୁ, ବହୁତ ଭଲ ଥିଲା। ଭାଇ, ଦେଖନ୍ତୁ ତାଙ୍କ ମୁହଁର ଏକ୍ସପ୍ରେସନ୍ କେମିତି ସିଏ କରୁଛନ୍ତି। ୱାଓ, ପୁରା ହେଭି ଟେଷ୍ଟ। ଦେହ ପାଇଁ ଭଲ, ଲେମ୍ବୁ ପାଣି ପିଇବାଟା ଦେହ ପାଇଁ ଭଲ। ଏଇ ଯେଉଁ ଖରା, ଖରାରେ ଆମେମାନେ ଲେମ୍ବୁ ପାଣି ପିଇ ଏଇ ବାହାରି ପଡ଼ିଲୁ। ଏ ଦେଖନ୍ତୁ, ମହାନଦୀ ପୋଲରେ ଆମେ ଏବେ ଯାଉଛୁ। ନଦୀ ପାଣି ହସ୍ପିଟାଲ ଏବେ ପହଞ୍ଚିଗଲୁ। ଆମ ଚିଣ୍ଟୁ ଭାଇ ସବୁ ଟେଷ୍ଟ ଫେଷ୍ଟ କରି ରିପୋର୍ଟ କ୍ଲିଅର ହେଲା ପରେ ରକ୍ତ ଦେବା ପାଇଁ ଆସିଗଲେ। ଏବେ ରକ୍ତଦାନ କଲେ। ରକ୍ତଦାନ କରି ଦେଖନ୍ତୁ ଖୁସି ବି ଅଛନ୍ତି। ଏଇ ତାଙ୍କ ପାଖରେ ଅମୁଲ କୁଲ ଇଏ ସବୁ ଥୁଆ ହେଇଯାଇଛି ପିଇବା ପାଇଁ। ଦେଖନ୍ତୁ, ପୁରା ରେଷ୍ଟ ନେଲେ ରକ୍ତଦାନ କଲା ପରେ। ରକ୍ତଦାନ କରିକି ନା ଏ ଗୋଡ଼ ଉପରକୁ ବି ଟେକୁଛନ୍ତି। ଏମିତି କାହିଁ କଲେ, ଆମେ ବି ଜାଣିପାରିଲୁନି। ଦେଖନ୍ତୁ, ଏଇ ଗୋଡ଼ କେମିତି ଉପରକୁ ଟେକୁଛନ୍ତି। ରକ୍ତ ଦେଇସାରି ଆମେ ବହୁତ ଖୁସି, ଆମେ ଗର୍ବିତ କି ଆମେ ରକ୍ତ ଦେଲୁ, ଆଉ ଜଣଙ୍କ ଜୀବନକୁ ବଞ୍ଚେଇଲୁ। ଏବେ ବାଟରେ ଆସିଲା ବେଳେ ଦହିବରା ଦେଖିଦେଲୁ। ଦହିବରା ବି ଖାଇବାକୁ ଇଚ୍ଛା ହେଲା। ଖରା ଜୋରେ ହେଉଛି, ଦହିବରା ଟିକେ ଖାଇବା, ଦେଖିବା କେମିତିଆ ଟେଷ୍ଟ। ଏବେ କଟକ ପାଖରେ ଆସି ପହଞ୍ଚିଗଲୁ। କଟକର ଦହିବରା ବହୁତ ଟେଷ୍ଟ ଥାଏ। ଆମେ ଦହିବରା ସେ ଭାଇ ବନେଇ ଆମକୁ ଦେଇଦେଲେ। ଆମେ ଏବେ ଦହିବରା ଖାଇଦେଲୁ। ଖାଇକିନା ଏବେ ଘରକୁ ପଳେଇ ଆସିଲୁ।